ମୁଁ କଣ କରୁଛି ନା ଦେଖନ୍ତୁ ଆପଣ ଦେଖିପାରୁଥିବେ ମୁଁ ଦାନ୍ତ ଘଷି ଖାଇ ଦେଇଛି ଜଷ୍ଟ ବିସ୍କୁଟ ହେଇକା। ଆଉ ମୁଁ କଣ କରୁଛି ନା ଏବେ ପଢ଼ିବାକୁ ବସିଛି। ଦେଖିପାରୁଥିବେ ଚାଲିଛି ମ୍ୟାଥ୍ ଏକ୍ଜାମ୍ ଆଉ 3 ମାସ ରହିଲା। ତ ଆସନ୍ତୁ ଦେଖିବା କ'ଣ ହେଉଛି ଆଜି ତ କୋଚିଂ ବି ଫିଟୁଛି। ଆଜି ଆପଣ ଦେଖିବେ ଆମ କୋଚିଂ ଆଜି ଫାର୍ଷ୍ଟ ଟାଇମ୍ ତ କେମିତି କ'ଣ ହେଉଛି ଚାଲନ୍ତୁ। ପୁଣି ଗାଧୋଇ ସାରିକି ଏଇନୁ ତ ଗାଧୋଇବିନି 11 ବାରଟା ହେବ, ତାପରେ ଆପଣଙ୍କ ସାথে କଥା ହେବା। ସେ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଟାଟା। ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, ସବୁ କରିଦେଇଛି। ଦେଖନ୍ତୁ ଟାଇମ୍ ବି ହେଇଗଲାଣି 12ଟା ହେଇଗଲାଣି। 12ଟା ହେଇଗଲାଣି ମୁଁ ଗାଧୋଇକି ଖାଇକି ରେଡ଼ି ପୁରା ଗାଧୋଇ ଶୋଇପଡ଼ିବି। ଶୋଇକି ଉଠିକି ତାପରେ ଦେଖିବା କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ ଜଷ୍ଟ ଶୋଇକି ଉଠିଲି, 4ଟା ହେଲାଣି, 3:10 ହେଲାଣି। ଯାଉଛି ଟ୍ୟୁସନ୍ ଯିବି। ଚାଲନ୍ତୁ ଦେଖିବା ଆଜି ଫାର୍ଷ୍ଟ ଡେ ଟ୍ୟୁସନ୍ ନୂଆ ବର୍ଷ ପରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। କ୍ୟାପ୍ ପିନ୍ଧିଦେବା ଫାଷ୍ଟ ଅଫ୍ ଅଲ୍। ଯିବା ଚାଲ। କ'ଣ ହେଇଛି ନା ମୁଁ କାଲି ଦେଖେଇ ପାରିଲିନି ମୋ କୋଚିଂର ଭିୟୁଟା, ତ ମୁଁ ଆଜି ଦେଖେଇଦେବି ନିଶ୍ଚିନ୍ତ ଭାବେ ଆପଣଙ୍କୁ। ତ ଲାଇକ୍ କରିଦେବେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ। ତ ଦେଖନ୍ତୁ କ'ଣ ହେଉଛି ନା ମୁଁ ଆଜି ସକାଳୁ ସକାଳୁ କରୁଛି ଗୁଡ଼୍ ମର୍ଣ୍ଣିଂ। ଠିକ୍ ଅଛି ଚାଲନ୍ତୁ। ମୁଁ ବ୍ଲଗ୍ ବନ୍ଦ କାଟି ନଥିଲି, ଆଜି ସକାଳ ହେଇଗଲା ଏଡ଼ିଟିଂ କରିବାକୁ ବସିଲି ଯେ ଦେଖିଲା ବେଳକୁ ଛୋଟ ଭିଡ଼ିଓଟେ ହେଇଥିଲା। ତ ମୁଁ ଭାବିଲି ଆଜି ସକାଳୁ ସକାଳୁ ଆଜି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି ପୁଣି ସକାଳୁ। ତ ଚାଲନ୍ତୁ ଆଜି ପାଇଁ ସେତିକି ଥାଉ, ଛୋଟ ବ୍ଲଗ୍ଟେ। ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଯଦି ଭଲ ଲାଗିଥିବ। ତ ବଡ଼ ଭିଡ଼ିଓ ବ୍ଲଗ୍ କରିବାକୁ ମୁଁ ଟ୍ରାଏ କରିବି। ଠିକ୍ ଅଛି, ତ ବାଏ ବାଏ, ଟାଟା। ଏ ସକାଳୁ ସକାଳୁ ମୁଁ ବ୍ରସ୍ କରୁଛି। ଏପର୍ଯ୍ୟନ୍ତ ଏଡ଼ିଟିଂ କଲାବେଳକୁ ମୋ ମନେ ନଥିଲା ଯେ ମୁଁ ବ୍ଲଗ୍ଟା ଏଣ୍ଡ କରିନି ବୋଲି। ତ ବାଏ।